କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ବନ୍ଧ ଗାଁର ଜଣେ ନାବାଳିକାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ହୋଇଥିବା ଗୋଲାମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ନାବାଳିକାର ସମ୍ପର୍କୀୟଙ୍କ ଅଭିଯୋଗରୁ ଜଣାଯାଏ ଯେ ଗତ 18 ତାରିଖ ଦିନ ଉକ୍ତ 11 ବର୍ଷୀୟ ନାବାଳିକା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ଥିବା ନଳକୂପକୁ ପାଣି ସଂଗ୍ରହ ପାଇଁ ଯାଇଥିଲେ। ସେହି ସମୟରେ ସେହି ଗ୍ରାମର ହୃଦାନନ୍ଦ ନାମକ ବ୍ୟକ୍ତି ନାବାଳିକାଙ୍କୁ ଜୋର ଜବରଦସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଟେକି ନେଇ ସେଠାରେ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମକାରୀ ଘଟଣା ଘଟାଇ ସେଠାରୁ ଫେରାର ମାରିଥିବା ବେଳେ ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ଉକ୍ତ ନାବାଳିକାକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଲା ହୃଦା ନାଗ ଆର୍ ତାକେ ଟେକି ନି କରି ତାର ଘରେ ତାକେ ଦୁଷ୍କର୍ମ କଲା। ବର୍ତ୍ତମାନ ପୀଡ଼ିତାର ଅବସ୍ଥା ପୁରା ରକ୍ତସ୍ରାବ ଚାଲିছে। ବ୍ଲଡ଼ ବି ତିନ୍ ପକେଟ୍ ଦିଆହେଲା ନା, ବର୍ତ୍ତମାନ ବି ବ୍ଲଡ଼ ରକ୍ତଟା ନେଇ ବନ୍ଦ ହେବାରଟା ଆର୍ ତାର ଜୀବନଟା ଏବେ ବର୍ତ୍ତମାନ ସଙ୍କଟାତ୍ମନରେ ଅଛି। ସେଠାରେ ନାବାଳିକାର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ପରିବାର ଲୋକେ ବିଷମକଟକ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ବର୍ତ୍ତମାନ ତାର ଚିକିତ୍ସା ଚାଲୁ ରହିଥିବା ଜଣାପଡ଼ିଛି। ଏଥିନେଇ ଗୋଲାମୁଣ୍ଡା ଥାନାରେ କେସ୍ ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ଗୋଲାମୁଣ୍ଡା ଥାନା ଆଇଆଇସି ଉଲ୍ଲାସ ମାଝୀ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ନୌକେଶ୍ୱର ପୁଟେଲଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।